ହ୍ୟାଲୋ ସାଙ୍ଗମାନେ, ଆସନ୍ତୁ ପୁରା ସହଜ ଉପାୟରେ ଚୁଡ଼ିଦାର କଟିଂ ଶିଖିବା ପୁରୁଣା ମାପରୁ। ଦେଖନ୍ତୁ, ମୁଁ ଲମ୍ବା ନେଇଯାଇଛି, ଲମ୍ବା ଅଛି 38 ଇଞ୍ଚ। ଛାତି ମାପ ନେବା, ଛାତି ଅଛି 40 ଇଞ୍ଚ। ତ ମୁଁ ଗୋଟେ କାଗଜରେ ସବୁ ଲେଖିଦେବି। ଲମ୍ବା 38 ଇଞ୍ଚ, ଛାତି 40 ଇଞ୍ଚ। ଖାନ୍ଦର ଚଉଡ଼ା ନେବା, ଖାନ୍ଦ ହେଉଛି 15 ଇଞ୍ଚର ଅଛି ମାପ, ତ ଖାନ୍ଦ ବି ଲେଖିବା 15 ଇଞ୍ଚ। ତାପରେ କାଖ ଗୋଲେଇ ଲେଖିବା, କାଖ ଗୋଲେଇ ଅଛି 9 ଇଞ୍ଚ, ପୁରା ରାଉଣ୍ଡ ହେବ 18 ଇଞ୍ଚ। ତାପରେ ସାଇଡ଼୍ କଟ୍ ପାଇଁ ନେବା, ସାଇଡ଼୍ କଟ୍ରୁ ଲମ୍ବା ଯାଏଁ ନେବା ଅଛି 18 ଇଞ୍ଚ। ମାପ ଯେତିକି ଥିବ ସେତିକି ହିଁ ନେବେ ଆପଣମାନେ, ପୁରୁଣା ମାପରେ ଯେତିକି ଥିବ ମାପ। ତାପରେ ନେବା ପେଟ ମାପ, ପେଟ ମାପ ଅଛି 18 ଇଞ୍ଚ। ତାପରେ ନେବା ଅଣ୍ଟା ମାପ, ଅଣ୍ଟା ମାପ ଅଛି 20 ଇଞ୍ଚ। ହେଇଗଲା। ଏବେ ଆମେ କପଡ଼ା ପକାଇବା। ଦେଖନ୍ତୁ, ମୋ କପଡ଼ାରେ ପୂର୍ବରୁ ବେକ ଡିଜାଇନ୍ ଦେଇ ଦେଇଛି। ଏମିତି ବେକ ଡିଜାଇନ୍ ଥିଲେ ଆପଣମାନେ କ'ଣ କରିବେ, ପ୍ରଥମେ ହାଫ୍ ହାଫ୍ ଇଞ୍ଚ ଛାଡ଼ିକିନା ତାକୁ କଟିଂ କରିଦେବେ, ତ ସହଜ ହେବ ସିଲେଇବା ପାଇଁ, ନହେଲେ ବେକ ବସେଇବା ପାଇଁ ଅସୁବିଧା ହେବ। ଏବେ ହେଇଗଲା। ଡିଜାଇନ୍ ଦେଖି ମଝିରେ ଫୋଲ୍ଡ କରିଦେବା। ଉପରଟାକୁ ସମାନରେ ଗାର ଟାଣି କାଟିଦେବା, ପ୍ଲେନ୍ କରିଦେବା। ସେ ସିଧାରେ ଗୋଟେ ଗାର ଟାଣିବା, ଯେହେତୁ ଆମକୁ ଲମ୍ବା ଚଉଡ଼ା ସବୁ ନେବା ପାଇଁ ସୁବିଧା ହେବ। ତ ସେଇଠୁ ଆମେ ଯେହେତୁ ଖାନ୍ଦ ମାପିଥିଲେ 15 ଇଞ୍ଚ, ତାର ଅଧା 7.5 ନେବା, ସେଇ ହିସାବରେ କାଖ ବି 7.5 ନେବା। କାଖ ସିଧାରେ ଗାର ଗୋଟେ ଟାଣିଦେବା ଛାତି ପାଇଁ। ତାପରେ ଯେହେତୁ 18 ଇଞ୍ଚର ଅଛି ସାଇଡ଼୍ କଟ୍ ପାଇଁ 18 ଇଞ୍ଚରେ ମାର୍କ କରିବା। ପେଟ ପାଇଁ 14 ଇଞ୍ଚରେ ମାର୍କ କରିବା। ତାପରେ ଛାତିର ମାପ ଅଛି 20 ଇଞ୍ଚ, 20 ଇଞ୍ଚର ଅଧା ମାପ ପକାଇବା, 10 ଇଞ୍ଚରେ ମାର୍କ କରିବା। ପେଟର ଅଛି 18 ଇଞ୍ଚ, 9 ଇଞ୍ଚରେ ମାର୍କ କରିବା। ଅଣ୍ଟାର ଅଛି 20 ଇଞ୍ଚ, 10 ଇଞ୍ଚରେ ମାର୍କ କରି ତିନୋଟି ଗାରକୁ ଜଏଣ୍ଟ କରିବା। କାଖ ସେପ୍ ପାଇଁ 1.5 ଇଞ୍ଚରେ ମାର୍କ କରି ତାକୁ ରାଉଣ୍ଡରେ ସେପ୍ କରିବା। ତାପରେ କାଖ ମାପିବା ଠିକ୍ ଅଛି କି ନାହିଁ। ଦେଖନ୍ତୁ, ମୋର 9 ଇଞ୍ଚ ହେଇଯାଉଛି, ଏକ୍ସଟ୍ରା 2 ଇଞ୍ଚ ଲେଖା ଏକ୍ସଟ୍ରା ଦେବା। ତାପରେ କାଟିଦେବା ସିଧାରେ। ଏକ୍ସଟ୍ରା ମାର୍କ ଯେଉଁଠି ଅଛି ସେଇ ହିସାବରେ ସିଧାରେ କାଟିଦେବା। ଯେଉଁଠି ଆମର ମେନ୍ ମାପ ଅଛି ସେଇଠି ଗୋଟେ ଗୋଟେ କଟ୍ ଦେବା, ଛୋଟ ଛୋଟ କଟ୍, ଯେହେତୁ ଆମେ ଜାଣିପାରିବା ଯେ ଏତିକି ମାପ ଦରକାର। ସିଧାରେ କାଟିଦେଲେ ତଳ ବି ଘେରକୁ ସମାନ ଭାବରେ ପ୍ଲେନ୍ କରି କାଟିଦେବା। ଏଇଟା ହେଇଗଲା ଆଗ ପଟ। ଏବେ ଆମେ ପଛ ପଟ ପକାଇବା। ଯେହେତୁ ହାଇନେକ୍ ଡ୍ରେସ୍ଟି ଅଲଗା ଅଲଗା ମୁଁ ସେଥିପାଇଁ କାଟିଛି। କପଡ଼ାକୁ ଦୁଇ ଫୋଲ୍ଡ କରିଦେବା। ପଛ କପଡ଼ା ଯେହେତୁ ତାକୁ ପ୍ଲେନ୍ କରି ସାଇଜ୍ କରିଦେବା କପଡ଼ାଟିକୁ। ପଛ ଆଗ ପଟ କପଡ଼ା ତା ଉପରେ ପକାଇ ସେଇ ଲେବଲ୍ରେ ସେମିତି ପ୍ଲେନ୍ ଯେମିତି ଅଛି ସେମିତି କାଟିଦେବା। ଫାଷ୍ଟ ଚକ୍ରେ ମାର୍କ କରିଦେବେ। ମାର୍କ କରିସାରିଲା ପରେ ସେଇ ହିସାବରେ ଯେମିତି ଅଛି ସେମିତି କରି କାଟିଦେବା। ଖାଲି ବେକର କଟିଂ କରିନଥିବା, ବେକର କଟିଂ ପଛେ କରିବା। ଯେହେତୁ ହାଇନେକ୍ ବେକ ପାଇଁ ସେଗୁଡ଼ା ସବୁ ଚଟକା ଦେଇଦେବା। ହାଇନେକ୍ ବେକ ହାଫ୍ ଇଞ୍ଚ କଟିଂ କରିବା। ଦେଖନ୍ତୁ, ଯେଉଁ ମାପ ଆଗ ପଟେ ଦେଇଥିଲି, ପଛ ପଟେ ବି ସେଇ ମାପରେ ମାର୍କ କରିଦେବା, ତ ଆମକୁ ସୁବିଧା ହେବ ଷ୍ଟିଚ୍ କଲାବେଳେ। ବେକ ହାଫ୍ ଇଞ୍ଚ କଟିଂ କରିଦେବା। ଆଗ ପଟର କାଖ ହାଫ୍ ଇଞ୍ଚ ଅଧିକ କଟିଂ କରିବା। ଡ୍ରେସ୍ କଟିଂ ହେଇଗଲା, ତାକୁ ମୁଁ ବାହାର କରିଦେଲି। ଏବେ ଅବଶିଷ୍ଟ ଯେଉଁ କପଡ଼ା ଅଛି, ସେଥିରେ ଆମେ ହାତ ବାହାର କରିବା। ତ ହାତ ପାଇଁ କପଡ଼ାକୁ ଚାରି ଫୋଲ୍ଡ କରିବା। ପ୍ଲେନ୍ କରି ସାଇଜ୍ କରିକି ଚାରି ଫୋଲ୍ଡରେ କାଟି ରଖିଦେଲି। ହାତ ଦେଖନ୍ତୁ, ଏଇଟା ବହୁତ ସହଜ ଉପାୟରେ ହାତ କାଢ଼ିବାର ମୁଁ ଦେଖେଇଛି। ଆପଣ ମାପ ବି ନ ନେଲେ ବି ଚଳିବ। କପଡ଼ାଟିକୁ ପ୍ରଥମେ ପ୍ଲେନ୍ କରି କାଟିଦେବା। ସେଇ ଡ୍ରେସ୍ର ହାତ ଯେତିକି ଲମ୍ବା ଅଛି, ତାଠୁ ଆଉ ଟିକେ ଲମ୍ବା, ଇଞ୍ଚେ ଖଣ୍ଡେ, 2 ଇଞ୍ଚ ଖଣ୍ଡେ ଲମ୍ବା ରଖି ସେଇଟା ମାର୍କ କରିବା। ଦେଖନ୍ତୁ, ଉପରେ ଯେତିକି ସିଲେଇ ଅଛି, ଆଉ ଟିକେ ଏକ୍ସଟ୍ରା ନେଇଯିବା। କାଖ ସିଲେଇ ପାଖେ ଏକ୍ସଟ୍ରା ନେଇଯିବା, ତାକୁ ଗୋଲେଇରେ ଜଏଣ୍ଟ କରିଦେବା। ଦେଖନ୍ତୁ, କେତେ ସହଜ ଉପାୟରେ ହାତ ବାହାରିଗଲା। ଯେ ନୂଆ ଶିଖୁଥିବେ, ତାଙ୍କୁ ବି କିଛି ଅସୁବିଧା ହେବ ନାହିଁ ହାତ କାଢ଼ିବା ପାଇଁ। ହେଇଗଲା। ହାତର ମଝିରେ ପୁଣି ଛୋଟ କଟ୍ଟିଏ ଦେଇଦେବା, ଜାଣିବା ଏଇଟା ମଝି ବୋଲି। ଆଗ ସାଇଡ଼୍ ଯେମିତି ଆମେ କାଖରେ ହାଫ୍ ଇଞ୍ଚ ଛୋଟ ଦେଇ ଭିତରକୁ କଟ୍ କରିଥିଲେ, ଏଥିରେ ବି ହାଫ୍ ଇଞ୍ଚ ଭିତରକୁ କଟ୍ କରିବା, ତ ହାତର ସେପ୍ ସାଇଜ୍ ଆସିବ। ଆଗ ପଟର ଫୁଲେଇବ ନାହିଁ। ସେଇଟା ବି ଗୋଟେ ଛୋଟ ମାର୍କ କରିଦେବା, କଟ୍ ଦେଇଦେବା, ଜାଣିପାରିବା ଏଇଟା ଆଗ ପଟ ହାତ। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଡ୍ରେସ୍ କଟିଂ। ମୋ ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ମୁଁ ନେକ୍ସଟରେ ଭଲ ଭଲ ଭିଡ଼ିଓ ଛାଡ଼ିବି। ହେଲା।